କିସ କଲେ କାହିଁକି ମନ ଦୁଃଖ କରୁଛୁ କିସ କଥା କହ। କୁହନି କାଲି ରାତିର ମୋ ମାଇକି ନା ଯାଚ୍ଛା ତା ମାନେ କଞ୍ଚା ମାନେ ଆଇସା ଯାହା ମନକୁ ଆଇଲା ମତେ କହିଦେଇ। କାହିଁକି ଆରେ କାଲି ମୁଁ ଫେର ରୁଟି କରିନି ସେ ଗୁଲ ହେଲାନି ସେ ମାଇକିନା ମତେ ଯାହା ଇଚ୍ଛା ତା ମନ ଇଚ୍ଛା ଗାଳି ଦେଇଗଲା। ମୋ ମନ ଭାରି ଦୁଃଖ ମାନେ ମୁଁ ମରି ଯାଇଥିଲି। ଗୋଟେ ମାଇକିନିଆ ତୁ ଘଇତା ଦିନ ସାରା ଖଟି ଖଟିକି ଆଇବ ରାତିରେ ତତେ ରୋଷେଇ କରିକି ଦବ ତୁ ଆହୁରି ମାଇକିନିଆ ବଜାତ ମାଇକିନା ତୁ ମତେ ଗାଳି ଦବୁ ଭାଷା କହିବୁ। ମୁଁ ଗୋଟେ କଥା କହୁଛି ତମେ ତୁ ଶୁଣ ଆମ ଦୋକାନରୁ କେତେ ଦିନ ହେଲା ଅଟା ନେଲୁଣି କହ। 6-7 ବର୍ଷ ହେଇଗଲାଣି। 7 ବର୍ଷ ହେଲା ତୋର ରୁଟି କିଏ କରେ? ବୋଉ କରେ ବାହା ତ ହେଇନଥିଲି ବୋଉ ତୁ କରେ। ବାହା ହେଲୁ କେତେ ଦିନ ହେଲା? ବାହା ହେଇ ତ ନୂଆ 15-16 ଦିନ ହେଲା ବାହା 15-16 ଦିନ ହେଲା ବାହା ହେଇଛୁ। ତୋ ରୁଟି ଖରାପ କେବେଠୁ ହଉଛୁ? କୁହନି ସେ ମାଇକିନା ମୋର ଆଇଲା ପାଖରୁ ଗୋଟେ ସୁନ୍ଦରୀ ମାଇକିନା ନେଇକି ବାହା ହେଇଗନି। ଆମ ଘର କହିଲେ ସୁନ୍ଦରୀ ମାଇକିନା ଗୋଟେ ବାହା ହେଇ ପଡ। ମାଇକିନାକୁ ବାହା ହେଲା ପାଖରୁ ଜୀବନ ମୋର ଅନ୍ଧାର। ସେଇ ଦିନଠୁ ମୁଁ ରୋଷେଇ କରୁଛି। ସେ ମାଇକିନାକୁ ବାହା ହେଲାଠୁ ମୋ ଜୀବନ ଅନ୍ଧାର ହେଇଛି। ସେଇ ଦିନ ମୁଁ ରୋଷେଇ କରୁଛି ନା କାହା କହିପାରୁଛୁ। ସେଇଠୁ ଚିନ୍ତା କର ଯେ ତୁ ରୁଟି କରିପାରୁନୁ ସେଇଦିନ ତୋର ଭୁଲ ହଉଛି। ତମେ ନିଜେ କୁହ ମୁଁ ଘଇତାର ଦିନ ସାରା ଖଟି ଖଟିକି ଆଇମି ତୁ ମାଇକିନା ମୋର ନାଇର ନଡିଆ ତେଲ ଦେଇକି ଶୋଇଥିବୁ କହିବୁ ଘଇତା ରୁଟି କର। ସେଇଠି ତୋର ଭୁଲ ହଉଛି। ହଉ ତୁ ମତେ ଗୋଟେ କଥା କହ ନା ରୁଟି କରୁଛୁ କେବେ? ରୁଟି ମୋର ମୁଁ ତ ଶିଖି ନାହିଁ ଆଉ ମାଇକିନା ଡରର ମୁଁ ଖାଲି ଛାନିଆ ମାନିଆ ମୁଁ ତାକୁ ହଁ ମୁଁ ଶିଖିଛି ମୁଁ ଅଟା ନେଇ ଯାଉଛି ସେଥିରେ ପାଣି ଢାଲୁଛୁ ଲୁଣ ପକେଇ ଦେଇ ଗୁଳେଇ ଦଉଛୁ ମୁଁ କରିଦଉଛି। ସେଇଠି ତ ଭୁଲ କଲୁ ଆଉ ସେୟାର ତ କରିବୁନି ତୁ ମୁଁ ଯାরা କହୁଛି ସେ ଆଗେ ଗୋଟେ ଧଳାର ପାଣି ଆଣିବୁ ତାକୁ ନେଇକି ଗରମ କରିବୁ। କିସ ପାଣି ଗରମ କରି ହଁ ସେଥିରେ ମେଚେ ଲୁଣ ପକେଇବୁ। ଲୁଣ ମେଳେଇ ଗଲା ପରେ ଅଟା ତମର ଯେତିକି ଖାଉଛନ୍ତି ସେତିକି ଅଟା ନେଇ ସେଥିରେ ପକେଇକି ତାକୁ ଗୋଟେ ଡାଙ୍ଗରେ ଗୋଳେଇଲୁ ହେଲା। ଏଟା ରୁଟି କରିବି ନା ଅଠା ତିଆରି କରିବି? ରୁଟି ହଉଛି ତୁ ତ ରୁଟି କରା ଶିଖିଲୁ ବୋଲି ତୁ ଆଜି ମାଡ ଖାଉଛୁ। ଏଟା କର ମାଡ ଆଉ ଖାଇବୁନି। ତାକୁ ଗୋଳେଇବୁ ସିଏ ହାର୍ଡ ହେଇଗଲା ପରେ ତାକୁ ଆଣିବୁ ହାତର ଭୁଲ କରିବୁ ତେଲ ମାରିବା ବେଲିବୁ ତାପରେ ଯା ରୁଟି ଭୁଲ ହଉଛି କି ନାହିଁ ହେଲା। ତାହେଲେ ଏଇଟା କରିକି ଦେ ରୁଟି ଯଦି ଭୁଲ ନହବ ତାହେଲେ ମତେ ଫେର ଆସି କହିବୁ। ତାପରେ ମୁଁ ଫେର ଆଉ ଗୋଟେ ଆଇଡିଆ ନେଇ ଦେବି କାହିଁକିନା ରୁଟି ଗୁଲ ନହେଲା ପରେ ଆମେ ଛାଡିବାନି ନା ଯେରକାନେ ରୁଟି ଗୁଲ କରିକି ଦେଖେଇବା। ଗୋଟେ ମୁଁ ପୁରୁଷ ଛୁଆ ତୁ ଗୋଟେ ମାଇକିନା ହାତରେ ମାଡ ଖାଉଛୁ ମତେ ଜମା ଭଲ ଲାଗୁନି। ହଉ ତୁ ଚିନ୍ତା କରଲେ ତୁ ଯା ଏଇଟା କାଲି କର କରିକି ଆ ରୁଟି ଗୁଲ ନହେଲେ ଫେର ମୁଁ ତତେ ଆଉ ଗୋଟେ ବାଟ ବତେଇବି ହେଲା। ଯା ଯା।